ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ welcome back ଆଉ ଗୋଟେ ନୂଆ ଭିଡ଼ିଓ। ତ ଗାଇସ୍, ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିରରେ। ତ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତ ଗାଇସ୍, ମୁଁ ଅଛି ଏବେ ରଥ ଖଳାର। ତ ଦେଖୁଥିବେ କେମିତି ପୁରା ରଥ ସବୁ, ରଥ କାମ ତିଆରି ଚାଲିଛି। ତ ନିଶ୍ଚିନ୍ତ ଭାବରେ ଆମର କାରିଗରୀ ମାନେ ପୁରା ଲାଗି ପଡ଼ୁଛନ୍ତି ରଥ କାମରେ। ତ ମୁଁ ଆପଣଙ୍କୁ ପୁରା ଦେଖାଉଛି, ରଥ ସବୁ ତିଆରି ଚାଲିଛି ସବୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଇଁ ରଥ ଖଳାରୁ ଭିଡ଼ିଓ ନେଇ ଆସିଛି। ତ ବହୁତ କଷ୍ଟରେ ପୋଲିସ ପ୍ରଶାସନକୁ ଅନୁରୋଧ କରିକିରି ନିଶ୍ଚିନ୍ତ ଭାବରେ ମୁଁ ରଥ ଖଳାକୁ ପଶିଲି। ତ ବହୁତ କଷ୍ଟରେ ମୋତେ ଅନୁମତି ଦେଲେ ଭିଡ଼ିଓ କରିବା ପାଇଁ। ମୁଁ ନିଶ୍ଚିନ୍ତ ଭାବରେ ମୁଁ କହିଲି କି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ନିଶ୍ଚିନ୍ତ ଭାବରେ ମୁଁ ଭଗବାନଙ୍କ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛି। ତ ସେମାନେ ମୋତେ ପରମିସନ୍ ଦେଲେ, ମୁଁ ରଥ ଖଳାକୁ ପଶିଲି ଏବଂ ଭିଡ଼ିଓ ବନେଇଲି। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କଲେ ବହୁତ ଖୁସି ଲାଗିବ। ଆଉ ବର୍ତ୍ତମାନ ରଥର ଚକ କାମ ସବୁ ଚାଲିଛି। ଦେଖନ୍ତୁ କେମିତି ଭୋଇ କାରିଗରୀ ମାନେ ରଥ ତିଆରିରେ ବ୍ୟସ୍ତ। ଆଉ ଏପଟେ ପୁରା ରଥର ପୁରା ଅର ସବୁ ତିଆରି ହେଇଗଲାଣି, ଚକ ଗୁଡ଼ାକ ସବୁ। ଦେଖନ୍ତୁ କେମିତି ମଉସା ଆମର ପୁରା ବହୁତ ଏଜ୍ ହେଇଗଲାଣି, କିନ୍ତୁ ସେମାନେ ବି ମାନେ ଥକି ନାହାନ୍ତି। ଭଗବାନଙ୍କୁ ସମର୍ପିତ କରିଦେଇଛନ୍ତି, ନିଜ କର୍ମକୁ ସେମାନେ ଭଗବାନଙ୍କ ପାଖରେ ପୁରା ଅର୍ପଣ କରିଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଇଏ ହେଉଛି ରଥର ସବୁ ଅର ଗୁଡ଼ାକ ସବୁ ତିଆରି ଚାଲିଛି। ମାନେ ସାଇଜ୍ ସବୁ ବାରିଛି ସବୁ ପୁରା, ମାନେ କୁରାଢ଼ୀ କଟୁରୀ ତ ବିଶେଷ ନାହିଁ କୁରାଢ଼ୀ, କିନ୍ତୁ ଏଇ ଯେଉଁ ଆମର ଯେଉଁ ବାଡ଼ା ହେଉଛି, ଆମେ ଯେଉଁ ସେ ଚୁଟିଆରେ ସବୁ ବାଡ଼ାଏ, କିନ୍ତୁ ଏମାନଙ୍କର ଚୁତିଆ ନୁହଁ, ସେମାନେ ଏଇ ସବୁ କାଠରେ ତିଆରି ହେଇଥାଏ। ଆମର ନିଅଣ ସାଙ୍ଗକୁ, ଆମର ଯେଉଁ ଲୁହାର ଯେଉଁ ନିଅଣ, ନିଅଣ ସାଙ୍ଗକୁ କାଠରେ ସବୁ ତିଆରି ହେଇଥାଏ। ଦେଖନ୍ତୁ କେମିତି ପୁରା ଖରାକୁ ପୁରା ଖାତିର ନ କରିକିରି ଏମାନେ ପୁରା ଭଗବାନଙ୍କ ପାଇଁ ପୁରା ରଥ କାମ ପୁରା ଜୋରସୋରରେ ଆଗେଇ ନେଇ ଚାଲିଛନ୍ତି। ତ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ଖୁସି ଲାଗିବ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବହୁତ କଷ୍ଟରେ କରିଛି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ କେମିତି ରଥ ତିଆରି ଚାଲିଛି। ନିଶ୍ଚିନ୍ତ ଭାବରେ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ହିଁ ଆସିପାରିବେନି ପୁରୀ। ତ ନିଶ୍ଚିନ୍ତ ଭାବରେ ବହୁତ ଖରା ବି ଆଜି ହେଉଛି। ଆଉ ଦେଖନ୍ତୁ କେମିତି ଏପଟେ ପୁରା ଜନଗହଳି, ପୁରା ଲୋକମାନେ ସବୁ ଧାଇଁଛନ୍ତି ବଡ଼ଦେଉଳକୁ। ଏପଟେ ରଥ ପୁରା ବି ସେମିତି ଚାଲିଛି। ତ ସମସ୍ତେ ଝାଳନାଳ ଏକାଖଣ୍ଡ ହେଇଗଲେଣି, କିନ୍ତୁ ଥକି ନାହାନ୍ତି। ରଥ ତିଆରିରେ ସମସ୍ତେ ବ୍ୟସ୍ତ। ଆଉ ଜଗନ୍ନାଥଙ୍କର ରଥ ଏବଂ ବଳଭଦ୍ରଙ୍କର ରଥ, ସୁଭଦ୍ରାଙ୍କର ରଥ, ସବୁ ରଥକୁ ସେମାନେ ପୁରା ଜୋରସୋରରେ ତିଆରି କରିବାରେ ଆଗେଇ ଚାଲିଛନ୍ତି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଦର୍ଶକମାନେ କେମିତି ସବୁ ଆମର ଭକ୍ତମାନେ ସବୁ ଯାଉଛନ୍ତି ବଡ଼ଦେଉଳ ଅଭିମୁଖେ ଦର୍ଶନ କରିବା ଲାଗି। ତ ଇଏ ହେଉଛି ବ୍ୟାରିକେଡ଼, ମାନେ ସାମାନ୍ୟ ବ୍ୟାରିକେଡ଼ ହେଇଛି। ଏପଟ ସାଇଡ଼୍ ଆମର ରଥ। ଆଉ ଏପଟେ ଦେଖନ୍ତୁ ଭାଇ ଆମର କେମିତି ପୁରା ବଢ଼ିଆ ସେ ପୁରା କାରୁକାର୍ଯ୍ୟ କରୁଛନ୍ତି। ୱାଓ, କି ସୁନ୍ଦର! ତାପରେ ମନରେ ଯଦି ଭକ୍ତି ଥିବ, ନିଶ୍ଚିନ୍ତ ଭାବରେ ସମସ୍ତେ ଭକ୍ତି ଭାବନାକୁ ଅର୍ପଣ କରି ଭଗବାନଙ୍କ ପାଖରେ ସମସ୍ତେ ଆଗେଇ ଚାଲିଛନ୍ତି। ଦେଖନ୍ତୁ ପୁଣି ପୁଣି ସେବାୟତ ମାନେ, ସେମାନେ କେମିତି ରଥରେ ନିଜକୁ ନିୟୋଜିତ କରିଦେଇଛନ୍ତି, ରଥ କାମରେ ନିଜକୁ ନିୟୋଜିତ କରିଦେଇଛନ୍ତି। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏସବୁ ଲିମ୍ବ କାଠ ଏବଂ ଜଙ୍ଗଲୀ କାଠରେ ସବୁ ତିଆରି ହେଉଛି। ଏସବୁ କାଠ ସବୁ ବହୁତ ଦୂର ଦୂରାନ୍ତରୁ ଆସିଥାଏ। ଦେଖନ୍ତୁ, ଇଏ ହେଉଛି ଆମର ଭଗବାନଙ୍କର ରଥ। ଦେଖନ୍ତୁ, ଚକ ଗୁଡ଼ାକ ସବୁ ପଡ଼ୁଛି ହେଇଗଲାଣି। ପୁରା ସୁନ୍ଦର ଭାବରେ ରଥ ଚକ ସବୁ ଅର ଗୁଡ଼ାକ ସବୁ ସାଇଜ୍ ହେଇକି ଟେରା ହେଇଛି। ଏପଟେ ମଉସା ଆମର ସାଇଜ୍ କରି ସବୁ ଖୋଳି ଚାଲିଛନ୍ତି ଏବଂ ପୋଲିସ ପ୍ରଶାସନ ସହଯୋଗରେ ସବୁ ପ୍ରକାର ତିଆରି ଚାଲିଛି। ମଉସା ଆମର ବୟସ ଅଧିକ ହେଲେ ବି ମଉସା ନିଜ କର୍ମକୁ କେବେ ମାନେ ଥକି ନାହାନ୍ତି, କର୍ମରେ ଆଗରେ ଚାଲିଛନ୍ତି। ଜୟ ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଜଗନ୍ନାଥଙ୍କ ପ୍ରତି ଭକ୍ତି ଯଦି ଥିବ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ